ଦେଖନ୍ତୁ ମଲ୍ଟି ଲେଭେଲ୍ ପାର୍କିଂ ସାଇଡ଼୍ର ଯେଉଁ ଏରିଆ ଅଛି ସ୍ପେଶିଆଲି ଆମେ ଗୁରୁତ୍ୱ ଦେଉଛୁ କି ସେ ଏରିଆ ଭିତରେ ଯେଉଁ ଯେତିକି ଗାଡ଼ି କାର୍ ସେଠି ଆସୁଛି ତା ପାଇଁ ମଲ୍ଟି ଲେଭେଲ୍ ପାର୍କିଂ ତିଆରି ହୋଇଛି ମୋଷ୍ଟଲି ଆମର ଯେଉଁ ଜନପଦରେ ଅଦର୍ ଦେନ୍ ଦିଜ୍ ଯେଉଁ ସ୍ମାର୍ଟ ପାର୍କିଂ ଅଛି ସେ ଚାଲୁ ରହିବ ତ ତାକୁ ନେଇକି BMC ତରଫରୁ ଗୋଟେ ନୋଟିଫିକେସନ୍ ମଧ୍ୟ ବାହାର ହୋଇଛି କି କେଉଁଠି ପାର୍କିଂ କରିପାରିବେ ମାନେ ଯେଉଁ ସ୍ମାର୍ଟ ପାର୍କିଂ ଅର୍ ଯେଉଁ ନୋ ପାର୍କିଂ ଏରିଆ ଅଛି ଏହାର ଡିଟେଲ୍ ଆମେ ଦେଇଛୁ ୟା ସହିତ କାଲି ଆମେ ମିଟିଂ ଡାକିଥିଲୁ ସେ ମଲ୍ଟି ଲେଭେଲ୍ ପାର୍କିଂ ଏରିଆରେ ଯେତେ ବ୍ୟବସାୟିକ ମାନେ ଅଛନ୍ତି ସପ୍ ଓନର୍ସ ୟା ସେଠି ଯେଉଁ ଶୋରୁମ୍ ଅଛି ତାହାର ଓନର୍ସ ତାଙ୍କୁ ଆମେ ଡାକିଥିଲୁ ତ ତାଙ୍କୁ ଆମେ ଇନଫର୍ମେସନ୍ ନେଇଛୁ କି ତାଙ୍କର ଓନ୍ ଷ୍ଟାଫ୍ କେତେ ଅଛି ତାଙ୍କର ଓନ୍ ଭେହିକଲ୍ କି ଯେଉଁ ପୁରା ଦିନ ସେଠି ଆଗରୁ ତାଙ୍କ ଦୋକାନ ସାମ୍ନାରେ ପାର୍କ ହୋଇକି ରହୁଛି ତ ତାହାର ଇନଫର୍ମେସନ୍ ନେଇକି ଏବେ ତାଙ୍କ ପାଇଁ ସେ ମଲ୍ଟି ଲେଭେଲ୍ ପାର୍କିଂରେ ବି ମାସିକ ପାସ୍ ହିସାବରେ ମନ୍ଥଲି ପାସ୍ ହିସାବରେ ତାଙ୍କୁ ସୁବିଧା ଦିଆଯିବ ୟା ସହିତ ତାଙ୍କର ଯେଉଁ କଷ୍ଟମର୍ ଅଛନ୍ତି ତାଙ୍କ ମଧ୍ୟ ସେ ମଲ୍ଟି ଲେଭେଲ୍ ପାର୍କିଂ ପାଇଁ ସୁବିଧା ଦିଆଯିବ ତ ସମସ୍ତେ କାଲି ରାଜି ହେଲେ ସେ ମାନେ ତା ସେ ମଲ୍ଟି ଲେଭେଲ୍ ପାର୍କିଂର କୁ ବ୍ୟବହାର କରିବା ପାଇଁ ବି ସମସ୍ତେ ପ୍ରସ୍ତୁତ ଅଛନ୍ତି ୟା ସହିତ ଯଦି କିଏ କୋଅପରେଟ୍ କରିବ ନାହିଁ ତ ସେଠି ଏବେ ଟୁଇଂ ଆକ୍ଟିଭିଟି ଆକ୍ସନ୍ ମଧ୍ୟ ଆମେ ଆରମ୍ଭ କରିଛୁ ତ ପୁଲିସ୍ ଆଉ BMC ମିଶିକି ସେ ଟୁଇଂ ଆକ୍ଟିଭିଟି କରିବ ତ ମୋର ଅନୁରୋଧ କି ଯେହେତୁ ଆଗରୁ ଯେଉଁ ଦୋକାନ ହେଲା ବହୁତ ଦୋକାନ ଆମେ କାଲି ସେହି ସପ୍କିପର୍ କହିଲେ କି ସେ ଦୋକାନ ନେଲେ ପ୍ଲାନ୍ ଯେତେବେଳେ ହେଲା ସେତେବେଳେ ପାର୍କିଂ ସେ ପ୍ଲାନ୍ ଭିତରେ ନା ଥିଲା ସେ ସମ୍ ଓଲ୍ଡ ଇସ୍ୟୁଜ୍ ତ ଏବେ ମଲ୍ଟି ଲେଭେଲ୍ ପାର୍କିଂ ଯୋଗୁଁ ଏ ଦୋକାନମାନଙ୍କ ପାଇଁ ବି ସୁବିଧା ହେଲା କି ଏବେ ତାଙ୍କର ପାର୍କିଂ ସମସ୍ୟା ରହିବ ନାହିଁ ତ ଯେହେତୁ ଆମେ ରାଜଧାନୀରେ ରହୁଛୁ କ୍ୟାପିଟାଲ୍ ସିଟିରେ ରହୁଛୁ ତ ଏ ନୂଆ ନୂଆ ସୁବିଧାର ବି ଆମକୁ ଲାଭ ନେବା ପଡ଼ିବ ସାର୍ ଆମେ ଦେଖୁଛେ ଯେ ଯେଉଁ ପ୍ଲାନ୍ ନେଇଛନ୍ତି କିଛି ମଲ୍ ମଧ୍ୟ ରାସ୍ତାରେ ପାର୍କିଂ କରୁଛନ୍ତି ତାଙ୍କ ଉପରେ ପରବର୍ତ୍ତୀ ସମୟରେ ଇଏ ଯେଉଁଭଳି ଭାବେ ପ୍ଲାନ୍ ନେଇଛନ୍ତି ପ୍ଲାନ୍କୁ ଡେଭିଏସନ୍ କରୁଛନ୍ତି ଆକ୍ସନ୍ ନିଆଯିବ କି ନିଶ୍ଚୟ ମାନେ ଯଦି ପ୍ଲାନ୍ ଭିତରେ ପାର୍କିଂ ରଖାଯାଇଛି କିନ୍ତୁ ସେ ପାର୍କିଂ ନା କରିକି ଆଣି କିଛି ବ୍ୟବସାୟ କରୁଛନ୍ତି ନିଶ୍ଚୟ ଏଭଳିଆ ଲୋକମାନଙ୍କୁ ଆମେ ପ୍ଲାନିଂ ସେକ୍ସନ୍ ତରଫରୁ ଚିହ୍ନଟ କରିବା ପାଇଁ ଆମେ କାମ ଆରମ୍ଭ କରିଛୁ ବହୁତ ଶୀଘ୍ର ତାଙ୍କୁ ନୋଟିସ୍ ମଧ୍ୟ ଦିଆଯିବ କିଛି ଟାଇମ୍ ଦିଆଯିବ ସେ ପାର୍କିଂ ଏରିଆ ଯେଉଁ ଆଗରୁ ଅଦର୍ ଦେନ୍ ପାର୍କିଂ ପର୍ପଜ୍ ପାଇଁ ବ୍ୟବହାର କରୁଛନ୍ତି ତାକୁ ବାହାର କରିକି ତାକୁ ରିମୁଭ୍ କରିକି ଓରିଜିନାଲ୍ ପାର୍କିଂ ରିଷ୍ଟୋର୍ କରିବା ପାଇଁ ଆମେ କିଛି ସମୟ ଦେବୁ ନିଶ୍ଚିତ ସମୟ ଦେବୁ ବଟ୍ ଯେମିତି ବି ହେଉ ପ୍ଲାନ୍ ଭିତରେ ଯଦି ପାର୍କିଂ ଅଛି ତାଙ୍କୁ ପାର୍କିଂ ଇନ୍ସ୍ୟୋର୍ କରିବାକୁ ପଡ଼ିବ।